ଜୟ ଜଗନ୍ନାଥ। ଆପଣ କେବେ ଶୁଣିଛନ୍ତି, ଶୀତ ଆସିଲେ ଠାକୁର ବି ଥରିଯାଆନ୍ତି? ହେଲେ ଏ କେମିତି ସମ୍ଭବ? ସୃଷ୍ଟିର ନିର୍ମାତାଙ୍କ ଉପରେ କେମିତି ପଡ଼ିବ ଋତୁର ପ୍ରଭାବ? ତାହେଲେ ଚାଲନ୍ତୁ ଜାଣିବା ୟା ପଛରେ ଥିବା ଏକ ସୁନ୍ଦର କାହାଣୀ। ଶ୍ରୀମନ୍ଦିର ନୀତିରେ ମାର୍ଗଶିର ଶୁକ୍ଲ ପଞ୍ଚମୀ ରାତିରେ ପ୍ରଭୁ ଝୀନ ବସ୍ତ୍ର ପିନ୍ଧି, ଶ୍ରୀଅଙ୍ଗରେ ଚନ୍ଦନ ବୋଳି ହେଇ, ବିଡ଼ିଆ ପାନକୁ କଳରେ ଜାକି ସାରା ରାତି ଶୀତ ସହ ଲଢ଼େଇ କରନ୍ତି। ପ୍ରଭୁଙ୍କ ଆଗରେ ଶୀତ ହାରିଯାଏ ଆଉ ଗୁହାରି କରେ ତାଙ୍କ ଚରଣରେ ଶରଣ ପାଇଁ। ପ୍ରଭୁ ଯଦି ଗ୍ରହଣ ନ କରିବେ, ତାହେଲେ କ'ଣ ଏ ସଂସାର ମାନିବ ଶୀତକୁ? ଶେଷରେ ପ୍ରଭୁ ଶୀତର କଥା ରଖିବେ। ସର୍ତ୍ତ ରଖିବେ ଯେ ଭିକାରୀ ବିଦ୍ୟାର୍ଥୀ ଜନଙ୍କୁ ଶୀତ ଦେବନି ବେଶୀ କଷ୍ଟ। ଶୀତକୁ ସ୍ୱାଗତ କରି ପ୍ରଭୁ ଘୋଡ଼ ଲାଗି ହେବେ। ଖାଲି ଘୋଡ଼ ନୁହଁ, ଆମ ଭଳି ମୁଣ୍ଡରେ ଟୋପୁଅ ମାନେ ଟୋପି ମଧ୍ୟ ପିନ୍ଧିବେ। ବାର ଅନୁସାରେ ବିଭିନ୍ନ ରଙ୍ଗର ବସ୍ତ୍ରରେ ନିଜ ଶରୀରକୁ ଘୋଡ଼େଇବେ। ଚତୁର୍ଦ୍ଧା ମୂରତି ସମ୍ପୂର୍ଣ୍ଣ ଶୀତକାଳ